କୁନି କୁନି ଶିଶୁଙ୍କ ଖେଳନା ଲାଗି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ମିଳିଥାଏ ଅନୁଦାନ। ଏଥିଲାଗି ବର୍ଷକୁ ମିଳିଥାଏ 2500 ଟଙ୍କାର ଅନୁଦାନ। ପିଲାଙ୍କ ଖେଳନା ଲାଗି ବିଲ୍ ପାସ୍ କରିବା ପାଇଁ ବି ଲାଞ୍ଚ ନେଉଛନ୍ତି ଅଧିକାରୀ। ଏଭଳି ଏକ ଲାଞ୍ଚ ଘଟଣାର ଭିଜୁଆଲ ଏବେ ଭାଇରାଲ ହୋଇଛି। କୁହାଯାଉଛି ଏ ଭିଡ଼ିଓଟି କୋଟପାଡ଼ର। ତେବେ ଏହି ଭିଡ଼ିଓର ସତ୍ୟତା ସମ୍ପର୍କରେ ତଦନ୍ତ ପରେ ହିଁ ଜଣାପଡ଼ିବ। ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ କର୍ମଚାରୀ ଅନ୍ୟମାନଙ୍କଠାରୁ ଟଙ୍କା ସଂଗୃହିତ ଟଙ୍କାକୁ ନିଜ ଭ୍ୟାନିଟ୍ ବ୍ୟାଗ୍ ରଖୁଛନ୍ତି। ଟଙ୍କା ନେଇଥିବା ମହିଳା ଜଣଙ୍କ କୁଟପାଡ଼ ସିଡିପିଓ। ସେ ଆଗୁଆ ଅଙ୍ଗନବାଡ଼ି କର୍ମୀଙ୍କୁ ଲାଞ୍ଚ ମାଗିଥିଲେ। ଏ ଦୃଶ୍ୟ କୋରାପୁଟ କୋଟପାଡ଼ର ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ବୋଲି କୁହାଯାଉଛି। କୋଟପାଡ଼ ସିଡିପିଓ ଗିର୍ଲା ସେକ୍ଟରର 26ଟି ଅଙ୍ଗନବାଡ଼ି କେନ୍ଦ୍ରର ଖେଳନା କିଟ୍ ବିଲ୍ ପାସ୍ କରିବା ପାଇଁ ପ୍ରତ୍ୟେକ କେନ୍ଦ୍ର ପିଛା 500 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ତାପରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଟଙ୍କା ଦେଇଥିଲେ। ଆଉ ଏ ଟଙ୍କାକୁ ସିଡିପିଓ ନିଜ ଭ୍ୟାନିଟିରେ ରଖୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ଏ ଭିଡ଼ିଓର ଅଧିକ ଯାଞ୍ଚ ପରେ ହିଁ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଜଣାପଡ଼ିବ। ଏ ଭିଡ଼ିଓ କିଏ ସୁଟ୍ କରିଛି ଏବଂ ଏଥିରେ ଥିବା ବ୍ୟକ୍ତିମାନେ କିଏ କିଏ ତାହା ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ।